ଆକାଶରେ କ୍ଷିପ୍ର ଗତିରେ ପଇଁତରା ମାରୁଛି ଏକ ଫାଇଟର ଜେଟ୍। ଭୂଇଁରେ ବାଟି ଉପରେ ହାତରେ ରିମୋଟ୍ ଧରି ଛିଡ଼ା ହୋଇଛନ୍ତି ଏହାର ଉଦ୍ଭାବକ ନୟାଗଡ଼ ରାଜସୁନାଖଳା ଅଞ୍ଚଳର ମେଧାବୀ ଛାତ୍ର ଅଂଶୁମାନ। ଅଂଶୁମାନଙ୍କ ହାତରେ ଥିବା ରିମୋଟ୍ ଜେଟ୍ର ଗତି ଆଉ ପଥକୁ ନିୟନ୍ତ୍ରିତ କରୁଛି। ଏଭଳି ନିଆରା ଦୃଶ୍ୟ ଦେଖିବା ପାଇଁ ଗ୍ରାମବାସୀମାନେ ଅଂଶୁମାନଙ୍କ ସହ ଯୋଡ଼ି ହୋଇଛନ୍ତି। ଦେଖନ୍ତୁ କିଭଳି ଗାଁ ପଡ଼ିଆରେ ଉଡ଼ାଣ ପାଇଁ ପ୍ରସ୍ତୁତ ହୋଇ ରହିଛି ଅଂଶୁମାନଙ୍କ ଜେଟ୍। ଅଂଶୁମାନ ପିଲାଦିନୁ ବିଜ୍ଞାନ ମନସ୍କ ଥିବା ତାଙ୍କ ବାପା କହିଥିବା ବେଳେ ସେ ତାଙ୍କର ସଞ୍ଚିତ ଅର୍ଥରେ ଉପକରଣ କିଣି ନାନା ପ୍ରକାର ଉପକରଣ ଗଢ଼ିବା ଓ ଭାଙ୍ଗିବାରେ ଲାଗିଥାନ୍ତି ବୋଲି କହିଛନ୍ତି ତାଙ୍କ ମା। ଅଂଶୁମାନଙ୍କ ମା ଓ ବାପା କହିଛନ୍ତି ଯେ ଅଂଶୁମାନଙ୍କ ଏଭଳି କାମ ପାଇଁ ସେମାନେ ଗର୍ବିତ। ବହୁତ ଖୁସି ଲାଗୁଛି, ପିଲାଦିନରୁ ତ ତା'ର କନଷ୍ଟ୍ରକ୍ଟିଭ୍ ଆଇଡ଼ିଆ ରହିଥିଲା, ଆଉ ତା'ର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ ମୁଁ ତାକୁ ବହୁତ ପ୍ରୋତ୍ସାହିତ କରେ। ତା'ର ଶିକ୍ଷକମାନେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପ୍ରୋତ୍ସାହନ କରନ୍ତି, ଆଉ ଖୁସି ଲାଗୁଛି। ସେ ପ୍ରାୟ କେଉଁଠି ତ ଖେଳାଖେଳି କରିବା ପାଇଁ ଯାଏନି, ଅବସର ସମୟ ମିଳିଲା ମାତ୍ରେ ସେ ନିଜେ ଲାଗିପଡ଼େ, ତା'ର ନଟୁକୁ ଟ୍ୟାମି କରି କେଉଁଟା ଭାଙ୍ଗିବ କେଉଁଟା ଯୋଡ଼ିବ ଏଇଭଳିଆରେ ସେ ଲାଗିପଡ଼େ। ଆଉ ତାକୁ ଆମେ ଟିକିଏ ଉତ୍ସାହିତ କରୁ, ବେଳେବେଳେ ବିରକ୍ତ ମଧ୍ୟ ହେଉ ଯେ କାଁ ଏମିତି କରୁଛୁ, ତୋର ଥିଓରି ଦରକାର, ଥିଓରିରେ ନଲେଜ୍ ବେଶୀ ଦରକାର। ଛୋଟବେଳୁ ତା'ର ଏଇ ଜିନିଷ ଆଣିବ ଭାଙ୍ଗିବ ତାକୁ ଫେରେ ଯୋଡ଼ିବ, ପିଲାଦିନ ଯିଏ ଯାହା ପଇସା ତାକୁ ଦିଅନ୍ତି ଛୋଟବେଳେ ଯିବାକୁ ହେଉଛି ତ କ'ଣ ଗାଁର ଇଏ ବୋଲେ ତୁ ରଖେ ସେଇ ଜିନିଷକୁ, ସେ ରଖିକି ପଇସାକୁ ତାକୁ ନିଜେ ନିଜେ ସବୁ ଆଣେ, ଆମେ ତାକୁ ଯାହା ବି ସାହାଯ୍ୟ କରୁଛୁ ସେ ପିଲାଦିନ ତା ଇଏରେ ସେଇ ପଇସାକୁ ରଖିକି ତାକୁ ସବୁ ଜିନିଷପତ୍ର ଆଣିକି କରେ କାମ। ପାଣି ଭିତରେ ଚକର କାଟୁଥିବା ଏହି ବୋଟ୍କୁ ଟିକେ ଦେଖନ୍ତୁ, ଏହା ଅଂଶୁମାନଙ୍କର ଆଉ ଏକ ଜୀବନ ରକ୍ଷାକାରୀ ଉପକରଣ। ପୋଖରୀ ଭିତରେ ଦ୍ରୁତଗତିରେ ସୁଅ କାଟି ଛୁଟୁଥିବା ବୋଟ୍ର ଗତିକୁ ନିୟନ୍ତ୍ରିତ କରୁଛି ଅଂଶୁମାନଙ୍କ ହାତରେ ଥିବା ରିମୋଟ୍। ବନ୍ୟା ଜଳରେ ଭାସି ଯାଉଥିବା ଲୋକଙ୍କୁ ଏଭଳି ବୋଟ୍ ସାହାଯ୍ୟରେ ବଞ୍ଚାଇ ହେବ ବୋଲି କହିଛନ୍ତି ଏହି ଯୁବ ଉଦ୍ଭାବକ। ଏହି ଦୁଇ ଉପକରଣ ସହିତ ଅଂଶୁମାନ କରୋନା ମହାମାରୀ ବିରୁଦ୍ଧରେ ଲଢ଼ୁଥିବା ବିଶ୍ୱବାସୀଙ୍କ ପାଇଁ ଭିନ୍ନ ଏକ କ୍ୟାପ୍ ତିଆରି କରିଛନ୍ତି। ନାକ ଓ ମୁହଁ ପାଖକୁ ବାରମ୍ବାର ହାତ ନେବା ଅଭ୍ୟାସକୁ ନିୟନ୍ତ୍ରିତ କରିବା ପାଇଁ ଏହି ଟୋପି ତିଆରି ହୋଇଛି। ଏହା ପରିଧାନ କରିଥିବା ବ୍ୟକ୍ତି ନିଜ ହାତକୁ ନାକ ଓ ମୁହଁ ନିକଟକୁ ନେବା ମାତ୍ରେ ଆଲୁଅ ଜଳି ଉଠି ସଚେତ କରାଇ ଦେଉଛି। ଏଭଳି ଉପକରଣ ଅଭ୍ୟାସରେ ପରିବର୍ତ୍ତନ ଆଣିବାରେ ସହାୟକ ହେବ ବୋଲି କହିଛନ୍ତି ବିଟେକ୍ ପଢ଼ୁଥିବା ଏହି ଛାତ୍ର। ପିଲାଦିନଠୁ ସାଇଣ୍ଟିଫିକ୍ ଜିନିଷ ପ୍ରତି ବହୁତ ଇଚ୍ଛା ଥିଲା, ତା ଛଡ଼ା ବାପା ମଧ୍ୟ ବେଳେବେଳେ ମାନେ ଏଇସବୁ ଜିନିଷ ପ୍ରତି ମାନେ ଇଏ କରନ୍ତି, ମୋତେ ପ୍ରୋତ୍ସାହନ କରନ୍ତି, ଆଉ ବିଭିନ୍ନ ସାଇଣ୍ଟିଫିକ୍ ମୁଭି ଦେଖେ, ଆଉ ବିଭିନ୍ନ ପ୍ରକାର ଯେଉଁ ଆକାଶରେ ଉଡ଼ିଯାଉଥିବା ପକ୍ଷୀ ଆଉ ବିଭିନ୍ନ ପ୍ରକାର ଆନିମଲ୍ସ ସେମାନଙ୍କୁ ଦେଖିକି ମୁଁ କହିଛି ମାନେ ଇଚ୍ଛା ହୁଏ ଯେ ସେମାନଙ୍କ ଭଳି ଗୋଟେ ଗୋଟେ ରୋବୋଟ୍ ତିଆରି କରିବା ପାଇଁ ଇଚ୍ଛା ହୁଏ। ଫାଇଟର ପ୍ଲେନ୍ର ଗୋଟେ ମଡ଼େଲ୍ ଯେଉଁଟାକି ଆମେରିକାର F-22 ରାପ୍ଟର, ଆଉ ଡ୍ରୋନ୍, ରେସିଂ ଡ୍ରୋନ୍, ଆଉ ଆମର ରୋବୋଟ୍, ଆଉ ରିମୋଟ୍ କଣ୍ଟ୍ରୋଲ୍ କାର୍। ଏରୋପ୍ଲେନ୍ରେ ତ ମିନିମମ୍ ପ୍ରାଇସ୍ଟା 12,000-15,000 ପାଖାପାଖି ଖର୍ଚ୍ଚ ହୋଇଛି, ଆଉ ଡ୍ରୋନ୍ରେ ମିନିମମ୍ ପ୍ରାଇସ୍ଟା 20,000-25,000 ପାଖାପାଖି ଖର୍ଚ୍ଚ ହୋଇଛି। ଆଗକୁ ଲକ୍ଷ୍ୟ ଅଛି ରୋବୋଟ୍ର ଭଏସ୍ କମାଣ୍ଡ ସିଷ୍ଟମ୍ ଉପରେ କାମ କରିବା ପାଇଁ, ଆଉ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଉପରେ କିନା ଜାଣିବା ପାଇଁ। ଅଂଶୁମାନଙ୍କ ଏଭଳି ଉଦ୍ଭାବନ ସାଧାରଣ ଲୋକଙ୍କ ପାଇଁ ବେଶ୍ ଲାଭଦାୟକ। ଆବଶ୍ୟକୀୟ ପ୍ରୋତ୍ସାହନ ମିଳିପାରିଲେ ନବସୃଜନ କ୍ଷେତ୍ରରେ ସେ ଅଧିକ ମନୋଯୋଗ ଦେଇପାରନ୍ତେ ଓ ସଫଳ ବୈଜ୍ଞାନିକ ଭାବରେ ରାଜ୍ୟ ପାଇଁ ଗୌରବ ଆଣିପାରନ୍ତେ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।